ସେ କଣ ଆମକୁ ରାୟ ଦେବେ, ଏଥିରୁ କଣ ରାୟ ଦେବେ? ଆମର ତ ସବୁ ସଂସାର ଉଜୁଡି ଯାଉଛି, ସେ ଆମକୁ କଣ ରାୟ ଦେଇକି ସେ ଏଠି କହିକି ଯିବେ? ଅନ୍ତର୍ଯ୍ୟାମୀ ବାବୁ କୁହନ୍ତୁ, ଆପଣ ଆପଣଙ୍କ ନିଜେ କହିଲେ 6,000 କୋଟି ଟଙ୍କା ହଉଛି ଭାଇ, 6,000 କୋଟି ଟଙ୍କା ଲୋକଙ୍କ ଜୀବନକୁ ମାରିକି ମଦ ବିକିକି 6,000 କୋଟି ଟଙ୍କା? ଆଜ୍ଞା ମତେ ଖରାପ ଲାଗୁଛି, ଆଜ୍ଞା ଆପଣମାନଙ୍କୁ ଖରାପ ଲାଗୁଛି ତ? ଆପଣ ମାନେ ମଦ ବିକିକି ଦେଶୀ ମଦ ଭାଟି ଖୋଲିକି ସ୍କୁଲ ପିଲା କଲେଜ ପିଲାଙ୍କୁ ମଦୁଆ କରିକି ଆପଣ ଖୁସି ହଉଛନ୍ତି? ଅନ୍ତର୍ଯ୍ୟାମୀ ବାବୁ ଆପଣଙ୍କୁ ଖୁସି ଲାଗୁଛି? ଆପଣଙ୍କୁ ଖୁସି ଲାଗିବ? ଆପଣ ନିଜେ କହିଲେ 6,000 କୋଟି ଟଙ୍କା ଆଉଛି, କେମିତି 6,000 କୋଟି ଟଙ୍କା ଆଉଛି? ମାନେ ଏଇଟା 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 ବଢିଆ କାମ କରୁଛନ୍ତି? ଆପଣ ଏମିତି କହୁଛନ୍ତି ସତସଙ୍ଗ କରିକି ଆପଣ ପଇସା ଇନକମ କରୁଛନ୍ତି? 6,000 କୋଟି ଟଙ୍କା କଥା ଯୋଉ କହିଲେ କଣ ସେଇଟା ମୁଁ ଜାଣିପାରୁନି, ଆଜ୍ଞା ସେଇଟା ରେଭିନ୍ୟୁ ରାଜସ୍ୱ ଏଇ ମଦ ବିକିକି ଦେଖନ୍ତୁ ଦେଶୀ ମଦ ଭାଟିରୁ। ଆପଣ ନିଜ ପ୍ରଶ୍ନ ନିଜେ ଉତ୍ତର କରୁଛନ୍ତି, ଆପଣ ଆପଣ କେମିତି ହଉଛନ୍ତି? ମୁଁ ସେ ଯାହା କହୁଛନ୍ତି ଆଜ୍ଞା, ଦେଶୀ ମଦ ବିକିକି 6,000 ଟଙ୍କା। ଗୋଟେ ଆପଣଙ୍କୁ ମାନେ ଉଦାହରଣ ଦେଇ ଗୋଟେ କଥା ରଖିବି ଆଜ୍ଞା, ଏ ଅଞ୍ଚଳର ଜଣେ ସ୍ୱର୍ଗତ ତ୍ରିଲୋଚନ କାନୁଙ୍କୁ ସାଂସଦ ଥିଲେ ଏବଂ ମ୍ୟୁନିସିପାଲିଟି କଟର ଚେୟାରମ୍ୟାନ ଥିଲେ ଆଜ୍ଞା, ସେ ସମୟରେ ସେ ଅଞ୍ଚଳର ବା ଓଡ଼ିଶା ପାଇଁ ଆଜ୍ଞା ଗୋଟେ ମଦ ବିରୋଧ ପାଇଁ ସେ ଗୋଟେ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଥିଲେ। 3 ଦିନ କାଳ ସେଠି ସେ ଉପବାସ ରହିକି ମାନେ ଗଣଧାରଣାରେ ବସିଲେ, ସେଠି ତାଙ୍କୁ ସରକାର କହିଲେ ଆମେ ମଦ ଦ୍ୱାରା ସରକାର ଚଲଉଛୁ, ତେଣୁ ଆମେ ଏ ଜିନିଷଟା ଆପଣ ମାନେ ଏ ଜିନିଷଟା ଆମେ ୱିଡ୍ର କରିପାରିବୁ ନାହିଁ, ବରଂ ଆପଣ ଆପଣଙ୍କ ଯୋଉ ବସିଛନ୍ତି ଏଠୁ ଉଠି ଯାଆନ୍ତୁ। 3 ଦିନ ପରେ ତ୍ରିଲୋଚନ କାନୁ ସେଠୁ ବାଧ୍ୟ ହେଇକି ସେ ମ୍ୟୁନିସିପାଲିଟି ଚେୟାରମ୍ୟାନ ଥିଲା ବେଳେ ସେ ବାଧ୍ୟ ହେଇକି ତାଙ୍କ ଇଏ ପ୍ରତ୍ୟାହାର କଲେ ଏବଂ ସରକାର ତାଙ୍କ କଥାରେ କାଏମ ରଖିଲେ। ତେଣୁ ମୁଁ ଏଠି ଗୋଟିଏ କଥା କହିବାକୁ ଚାହୁଁଛି, ଲୋକଙ୍କର ଆର୍ଥିକ ଅବସ୍ଥା ଯାହା, ତାଙ୍କର ରୋଜଗାର ଯାହା, ସେ ଯଦି ମାନେ ଗୋଟେ ଲୋକ 300 ଟଙ୍କା ରୋଜଗାର କରୁଛି କିନ୍ତୁ ମଦ ସେ 250-300 ଟଙ୍କା ପିଇଦେଲା, ସେ ପରିବାର ଚଳିବ କେମିତି? ଅନ୍ତର୍ଜମୀ ବାବୁ ଖୁସି ହଉଛନ୍ତି ଯେ 6,000 କୋଟି ଟଙ୍କା ରେଭିନ୍ୟୁ ଆସୁଛି? ଯୋଉ ବାବୁ ଖୁସି ହଉଛନ୍ତି ସରକାର ଏତେ ପଇସା ରୋଜଗାର କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର କଣ ଲାଭ ହଉଛି? ତା ସେ ସାଧାରଣ ଲୋକ କଣ ପାଉଛନ୍ତି? ଯୋଉ ମାଉସୀ ମାନେ କହିଲେ ସେ ଯେ ଅନ୍ତର୍ଜମୀ ବାବୁ ତାର ଉତ୍ତର ଦଉନାହାନ୍ତି ଯେ କଣ ଲାଭ ପାଇଛନ୍ତି? ଆମେ ଆମେ ଯୋଉ ସାଧାରଣ ଲୋକ କଣ ଲାଭ ପାଉଛି? ଅନ୍ତର୍ଜମୀ ବାବୁ କଣ ଏ ମାଉସୀ କଣ ଲାଭ ପାଉଛି? ମାଉସୀ କଣ ଲାଭ ପାଇଛି? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।